ନମସ୍କାର ଓଡ଼ିଶା, ଆଜି 22/3/2019ର ମଙ୍ଗଳ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ହୋଲିକୁ ସ୍ୱାଗତ କରୁଛି। ପ୍ରଥମ ଖବର, ସିମଲା ଗ୍ରାମୀଣ ବିଧାନସଭା କ୍ଷେତ୍ରସ୍ଥିତ କାଳିହଟିରେ ଚଳନ୍ତା କାର ଉପରେ ତିନୋଟି ବାଘ ଏକାସାଙ୍ଗେ ଡେଇଁ ପଡ଼ିଥିଲେ। ଏହି ଆକ୍ରମଣରେ କାର ଭିତରେ ଥିବା ବାପ ପୁଅ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଶନିବାର ସନ୍ଧ୍ୟାରେ ଦୋଛନାରେ ବସବାସ କରୁଥିବା ଜିଆଲାଲ ନିଜର ପୁଅ ସହିତ କାରରେ ଘରକୁ ଫେରୁଥିଲେ। କାଲିହାଟି ପାଖରେ ଏକ ନଳା ନିକଟରେ ବାପ ପୁଅ ଯାଉଥିବା ସମୟରେ ହଠାତ୍ ତିନୋଟି ବାଘ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ତିନୋଟି ବାଘ ଗାଡ଼ିକୁ ଝାମ୍ପିବା ହେତୁ କାଚ ଭାଙ୍ଗି ଯାଇଥିଲା। କୋଣାର୍କରେ ପ୍ରାକୃତିକ ରଙ୍ଗରେ ଭିଜିଲେ ବିଦେଶୀ ପର୍ଯ୍ୟଟକ। ବିଦେଶୀ ପର୍ଯ୍ୟଟକମାନେ କୋଣାର୍କରେ ଓଡ଼ିଶାର ପାରମ୍ପରିକ ଗଣପର୍ବ ହୋଲି ଉତ୍ସବ ଧୁମଧାମରେ ପାଳନ କରିଛନ୍ତି। ବିଦେଶୀ ପର୍ଯ୍ୟଟକମାନେ କୋଣାର୍କ ପୁରୀ ବେଳାମାର୍ଗର ସାହୁ ଖଣତା ନିକଟରେ ପର୍ଯ୍ୟଟନ ପ୍ରକଳ୍ପ ଲୋଟସ୍ ରିଜର୍ଟ ପରିସରରେ ଓଡ଼ିଶା ପରିଭ୍ରମଣରେ ଆସିଥିବା ଡକ୍ଟର ମାଇକେଲ ଗ୍ରୁପର 15 ଜଣ ରୁଷୀୟ ପର୍ଯ୍ୟଟକ ଅବସ୍ଥାନ କରିଛନ୍ତି। ସମ୍ପ୍ରତି ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବର ଉତ୍ସବ ମୁଖର ପରିବେଶକୁ ଦେଖି ଏହି ବିଦେଶୀ ପର୍ଯ୍ୟଟକମାନେ ଲୋଟସ୍ ରିଜର୍ଟର ପରିଚାଳକ ଭାରତ ଭୂଷଣ ବିଶ୍ୱାଳଙ୍କଠାରୁ ଏ ସମ୍ପର୍କରେ ପଚାରି ବୁଝିଥିଲେ। ଓଡ଼ିଶାର 12 ମାସର 13 ପର୍ବ ମଧ୍ୟରୁ ହୋଲି ପର୍ବ ଅନ୍ୟତମ ଓ ଏହା ଓଡ଼ିଶାର ଏକ ଗଣପର୍ବ ବୋଲି ପରିଚାଳକ ଶ୍ରୀ ବିଶ୍ୱାଳ ଏହି ପର୍ଯ୍ୟଟକମାନଙ୍କୁ ଅବଗତ କରିଥିଲେ। ପୁଲୱାମା ଶହୀଦଙ୍କୁ ନବୀନଙ୍କ ଶ୍ରଦ୍ଧାଞ୍ଜଳି, ହୋଲି ଖେଳିବେନି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ହୋଲି ଖେଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ସମର୍ଥକ, ଶୁଭେଚ୍ଛୁ କିମ୍ବା ବିଜେଡି ନେତାମାନଙ୍କୁ ନବୀନ ନିବାସ ଯିବା ପାଇଁ ମଧ୍ୟ ମନା କରାଯାଇଛି। ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କାଲି ହୋଲି ପାଳିବେ ନାହିଁ ବୋଲି ଜଣାପଡ଼ିଛି। ଲଣ୍ଡନରେ ରହି ମାସକୁ କେତେ ଟଙ୍କା ରୋଜଗାର କରୁଥିଲେ ନୀରବ ମୋଦି? ନୀରବ ଲଣ୍ଡନରେ ରହି 2000 ପାଉଣ୍ଡ, ପାଖାପାଖି 18 ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଥିଲେ। ମୋଦିଙ୍କ ଆଇନଜୀବୀ ତାଙ୍କୁ ସମର୍ଥନ କରି କୋର୍ଟରେ ତାଙ୍କର ସ୍ୟାଲେରୀ ସ୍ଲିପ୍ ବି ଦାଖଲ କରିଥିଲେ। ମୋଦି 5 ଲକ୍ଷ ପାଉଣ୍ଡ ସିକ୍ୟୁରିଟି ମନି ଭାବେ ଜମା କରିବେ ବୋଲି ପ୍ରସ୍ତାବ ରଖିଥିଲେ। କେବଳ ଏତିକି ନୁହେଁ, ସେ ଯାଞ୍ଚରେ ପୂରା ସହଯୋଗ କରିବେ ବୋଲି ବି କହିଥିଲେ। କୋର୍ଟ କିନ୍ତୁ ଏହାକୁ ଅସ୍ୱୀକାର କରି ତାଙ୍କ ଜାମିନ ଆବେଦନ ଖାରଜ କରି ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 29ରେ ହେବ ବୋଲି କହିଛନ୍ତି। ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭାରତ ଏବଂ ଭାରତୀୟମାନଙ୍କୁ ଶାନ୍ତି ଓ ସମୃଦ୍ଧି ମନରେ ପୋଷଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁବାର ଦିନ ହୋଲି ଅଭିନନ୍ଦନ ପଠାଇଛନ୍ତି। ହୋଲି କେମିତି ଏକତାର ରଙ୍ଗର ସମଗ୍ର ଦେଶକୁ ରଙ୍ଗାୟିତ କରୁଛି ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ମୋଦି ହୋଲି ଅବସରରେ ନାଗରିକମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ପବିତ୍ର ହୋଲି ଅବସରରେ ମୁଁ ପ୍ରତ୍ୟେକ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଆନନ୍ଦ ଉତ୍ସବ ଆମ ଏକତା ଓ ସହାନୁଭୂତିର ରଙ୍ଗ ପ୍ରଦର୍ଶନ କରୁଛି। କଂଗ୍ରେସରେ ଯୋଗଦେବେ କନ୍ଧମାଳ ସାଂସଦ ପ୍ରତ୍ୟୁକ୍ଷା ରାଜେଶ୍ୱରୀ ସିଂ। ବିଜେଡିରୁ ଇସ୍ତଫା ଦେଇଥିବା କନ୍ଧମାଳ ସାଂସଦ ପ୍ରତ୍ୟୁକ୍ଷା ରାଜେଶ୍ୱରୀ ସିଂ କଂଗ୍ରେସରେ ଯୋଗଦେବେ ବୋଲି ଜଣାଯାଇଛି। ଏନେଇ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କନ୍ଧମାଳ ସାଂସଦ ପ୍ରତ୍ୟୁକ୍ଷା ରାଜେଶ୍ୱରୀ ସିଂଙ୍କ ଚିଠି ମିଳିଛି। ଗତକାଲି କନ୍ଧମାଳ ସାଂସଦ ପ୍ରତ୍ୟୁକ୍ଷା ରାଜେଶ୍ୱରୀ ସିଂ ବିଜେଡିର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପଠାଇଥିଲେ। ସେ ଅଭିଯୋଗ କରିଥିଲେ ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଛି। 29ରେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବେ ନରେନ୍ଦ୍ର ମୋଦି। ପ୍ରଥମ ଦୁଇ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ସେ ଦକ୍ଷିଣ ଓଡ଼ିଶାରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ 29 ତାରିଖରେ ମୋଦି କୋରାପୁଟର ଜୟପୁରଠାରେ ଏକ ବିଶାଳ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରିବେ। ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏହା ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ ହେବ। ଖୁବ୍ ଶୀଘ୍ର ମୋଦିଙ୍କ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଜାରି କରାଯିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ଡାକ୍ତର ଦାମୋଦର ରାଉତଙ୍କ ଘରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ବିଜେପି ନେତା ତଥା ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର କମିଟି ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଦିବଂଗତ ପତ୍ନୀ ସ୍ନେହଲତା ମହାପାତ୍ରଙ୍କ ଶେଷ ଦର୍ଶନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତର ଦାମୋଦର ରାଉତଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ସେ ସ୍ନେହଲତା ମହାପାତ୍ରଙ୍କ ମୃତ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବରିଷ୍ଠ ନେତା ଦାମ ରାଉତଙ୍କ କିଛି ସମୟ ଧରି କଥାବାର୍ତ୍ତା ବି କରିଥିଲେ। ଚୀନର ରାସାୟନିକ କାରଖାନାରେ ବିସ୍ଫୋରଣ, 12 ଗୁରୁତର। ପୂର୍ବ ଚୀନର ଏକ ରାସାୟନିକ କାରଖାନାରେ ଗୁରୁବାର ବିସ୍ଫୋରଣ ଘଟି 12 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଘଟି କାରଖାନା ନିକଟରେ ଥିବା ବିଲ୍ଡିଂଗୁଡ଼ିକର ଝରକାଗୁଡ଼ିକ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏହି ବିସ୍ଫୋରଣ ଦିନ 2:50 ସମୟରେ ଘଟିଛି। ବିସ୍ଫୋରଣରେ କାରଖାନା କର୍ମଚାରୀଙ୍କ ବ୍ୟତୀତ କିଛି ସ୍ଥାନୀୟ ଲୋକ ବି ଆହତ ହୋଇଥିବା ସୂଚନା ରହିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିବା ପରେ ଡାକ୍ତରୀ ଦଳ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରୁ 12 ଜଣ ଆହତକୁ ଉଦ୍ଧାର କରାଯାଇଛି। ରଜୌରୀରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ ସେନା, ଜଣେ ଭାରତୀୟ ଯବାନ ଶହୀଦ। ଗୁରୁବାର ଦିନ ଜାମ୍ମୁ ଓ କାଶ୍ମୀର ରଜୌରୀ ଜିଲ୍ଲା ଅନ୍ତର୍ଗତ ନିୟନ୍ତ୍ରଣ ରେଖା ପଶ୍ଚାତ ଫରୱାର୍ଡ ଅଞ୍ଚଳ ଏବଂ ପୋଷ୍ଟଗୁଡ଼ିକରେ ପ୍ରବଳ ସେଲିଂ ମାଡ଼ କରି ଅସ୍ତ୍ରବିରତି ଉଲ୍ଲଂଘନ କରିବା କାରଣରୁ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଆଜି ସକାଳେ ସୁନ୍ଦରବନୀ ସେକ୍ଟର ଅନ୍ତର୍ଗତ ଚେରିବେଲ୍ଟରେ ପାକିସ୍ତାନୀ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା କଥା ସେମାନେ କହିଛନ୍ତି। ପାକିସ୍ତାନୀ ସେନା ଗୁଳି ଚଳାଇବାରୁ ଜଣେ ଯବାନ ଶହୀଦ ହୋଇଛନ୍ତି। ଆଶା କରୁଛି ଏହି 10ଟି ଖବର ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ରହିଲି ମୁଁ, ନମସ୍କାର।